ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ମହାଦେଶର ସବୁଠାରୁ ବଡ଼ ଖୋଲା ଆକାଶ ବାଣିଜ୍ୟ ମେଳା ବୋଲି ମଜା ନେଉଛନ୍ତି ଦର୍ଶକ। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ତେବେ ଏହାକୁ ଅଧିକ ଆକର୍ଷଣ କରିଛି ବାଲୁକା କଳା ପ୍ରଦର୍ଶନ। ଦର୍ଶକଙ୍କ ମନ ମୋହିବା ପାଇଁ ବାଲିଯାତ୍ରାରେ ଝଟକୁଛି ବାଲୁକା କଳା। ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ଲୋକାଭିମୁଖୀ କରିବା ପାଇଁ ଚଳିତ ବର୍ଷ ବାଲିଯାତ୍ରାରେ ବାଲୁକା ଶିଳ୍ପ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। 300 ଟନ୍ ବାଲିରେ ତିଆରି ହୋଇଛି ସୁନ୍ଦର ବାଲୁକା କଳା। 35 ଫୁଟ ଉଚ୍ଚ ଏବଂ 100 ଫୁଟ ଲମ୍ବର ଏହି ବାଲୁକା କଳା ପାଖରେ ଅଟକି ସେଲ୍ଫି ନେଉଛନ୍ତି ଲୋକେ। ଏଲ୍ଇଡି ଲାଇଟ୍ରେ ଏହାକୁ ସଜାଯାଇଥିବାରୁ ଏହା ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ବଟ୍ ଏହି ବର୍ଷ ଆମେ ସ୍ୟାଣ୍ଡ ଆର୍ଟ ଯେଉଁ କରିଛୁ ସେ ସ୍ୟାଣ୍ଡ ଆର୍ଟ ଉଚ୍ଚତା 35 ଫିଟ୍ ରଖିଛୁ ଆଉ ଲମ୍ବ 100 ଫିଟ୍ ରଖିଛୁ। କିନ୍ତୁ ଏହି ସ୍ୟାଣ୍ଡ ଆର୍ଟ ଆମେ ଯେତେବେଳେ ଯେଉଁ ମେରିଟାଇମ୍ ହିଷ୍ଟ୍ରି ଅଫ୍ କଳିଙ୍ଗ କଟକ ବାଲିଯାତ୍ରାର କଥା ମନେ ପକାଉଁ ନିଶ୍ଚିନ୍ତ ଭାବରେ ଆମେ ଗର୍ବ ଫିଲ୍ କରୁ। ତ ସେଇ ନୌ ଯେଉଁ ପୁରାଣ ଐତିହ୍ୟ ନୌ ବାଣିଜ୍ୟ ଅଛି ସେ ଜିନିଷକୁ ଆମେ ଆଜି ବି ମନେ ପକାଇଦେବା ପାଇଁ ଲୋକଙ୍କୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ଦେଖାଇଛୁ। ବହୁତ ସୁନ୍ଦର ଲାଗୁଛି ଆଉ ଏଇଟା ପୁରା ୟୁନିକ୍ ହେଇଛି। ଆକ୍ଚୁଆଲି ଏଇଟା ବହୁତ ୟୁନିକ୍ ହେଇଛି। ସବୁବେଳେ ତ ସିମ୍ପଲ ସିମ୍ପଲ ହୁଏ, ଏଇଟା କିନ୍ତୁ ଆଜି ଏତେ ସୁନ୍ଦର ହେଇଛି ଜଣା ହିଁ ପଡ଼ୁନି। ଏଇଟା ବାଲୁକା ହେଇଛି କି ଗୋଟେ ଆର୍ଟିଫିସିଆଲ କିଛି ହେଇଛି, ମାନେ ଯିଏ ନ ଦେଖିବ ସେ ଜାଣିପାରିବନି। ଆଜ୍ଞା, ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିଛନ୍ତି, ଏମିତି ଲାଗୁଛି କି ଆଜି ଏଇ ପର୍ବପର୍ବାଣୀରେ ଆମର ଯେମିତି ସବୁ ଅନୁଷ୍ଠିତ ହୁଏ ଏଇଟା ଗୋଟେ ଆମର ମହାନ ମାନେ ପର୍ବ, ଯେମିତିକି ସମସ୍ତେ ଏତେ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ବାଲିଯାତ୍ରାର ଆଉ ଏକ ଆକର୍ଷଣ ହେଉଛି ଉତ୍କଳର ପୁରୁଣା ଗାଥାକୁ ବହନ କରୁଥିବା ଆର୍ଟ ଗ୍ୟାଲେରୀ। ଏହି ଗ୍ୟାଲେରୀରେ ସ୍ଥାନ ପାଇଛି ଭଳିକି ଭଳି 60ଟି ଫଟୋ। ସେହିପରି ଅନ୍ୟ ଏକ ଆକର୍ଷଣ ହେଉଛି ସ୍ମୋକ୍ ଆର୍ଟ। ଡିବି ଧୂଆଁରେ ଚିତ୍ର ଆଙ୍କି ଲୋକଙ୍କ ମନ କିଣିଛନ୍ତି କଟକ ପୁଅ ଦୀପକ ବିଶ୍ୱାଳ, ଯାହାକୁ ଦେଖିବା ପାଇଁ ଲାଗୁଛି ଲମ୍ବା ଲାଇନ। ଆଜି ଆମର କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ଥ୍ରୁରୁ ଆମେ ମିଶିକି କାମ କରୁଛୁ। ତା ଭିତରୁ ମୋର ଯେଉଁ ମିଡ଼ିୟମ୍ ଅଛି ସେ ମିଡ଼ିୟମ୍ରେ ମୁଁ ଗୋଟେ ଆଜି ଲାଇଭ୍ ଆର୍ଟ କରୁଛି। ଆଉ ଏ ଆର୍ଟରେ ଆମର ଯେଉଁ ପୁରୁଣା ଇତିହାସ ଅଛି ବାଲିଯାତ୍ରାକୁ ନେଇକି, ଆଉ ସେ ଇତିହାସରେ ଡିବିରିର ବହୁତ ଭୂମିକା ଅଛି। ଯେଉଁ ଡିବିରିକୁ ନେଇକି ମୁଁ ଚିତ୍ର ଆଙ୍କେ, ଆଉ ସେଇ ଡିବିରିର କଳାରେ ମୁଁ ଚିତ୍ର ଆଙ୍କେ, ଆଉ ସେଇ ଡିବିରିର କଳାରେ ମୁଁ ଆଜିର ମୋ ଚିତ୍ରରେ ଦେଖାଇଛି କେମିତି ବାଲିଯାତ୍ରାରେ ଡିବିରିଟିଏ ଡଙ୍ଗାଟିଏ ତିଆରି ହୋଇଛି, ସେ ଆଉ ଡଙ୍ଗାରୁ ଧୂଆଁ ବାହାରୁଛି। ଆଉ ଏଇଟା ଗୋଟେ ଜାତୀୟ ଚିତ୍ରକଳା ଶିବିର ବା ଫେଷ୍ଟିଭାଲ କରିବା ପାଇଁ ଆମେ ଯୋଜନା କରିଥିଲୁ। ତାପରେ ଆମେ କମିଶନରଙ୍କୁ ରିକ୍ୱେଷ୍ଟ କଲୁ, ମେୟରଙ୍କୁ, ଯେତେବେଳେ ଆମେ ମ୍ୟୁନିସିପାଲିଟି ମେୟରକୁ ଆମେ ରିକ୍ୱେଷ୍ଟ କଲୁ, ସେ ଆମ କଥା ରଖିକି ଆମକୁ ସହଯୋଗ କଲେ। ତାଙ୍କ ସହଯୋଗରେ ଆମେ ଟୋଟାଲ ଆର୍ଟ ଫେଷ୍ଟିଭାଲଟାକୁ କଣ୍ଡକ୍ଟ କରୁଛୁ। 8 ଦିନ ଧରି ଚାଲିବାକୁ ଥିବା ଏହି ମହାପର୍ବରେ ଝଲସୁଛି କଟକ ସହର। ସନ୍ଧ୍ୟା ହେଲେ ବାଲିଯାତ୍ରା ପଡ଼ିଆରେ ଜମୁଛି ଲୋକଙ୍କ ଭିଡ଼। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।